ବନ୍ଦେ ମାତରମ୍ ପିଲାମାନେ। ପିଲାମାନେ, ମୁଁ ତୁମ ସମସ୍ତଙ୍କୁ ଆମର ଆଜିର ଏହି ସାମାଜିକ ପିରିୟଡକୁ ସ୍ୱାଗତ କରୁଛି। ପିଲାମାନେ, କେମିତି ଅଛ ତୁମେ ସମସ୍ତେ? ଆଶା କରୁଛି ତୁମେ ସମସ୍ତେ ଘରେ ଭଲରେ ଥିବ, ଖୁସିରେ ଥିବ ଆଉ ମାଙ୍କ କୃପାରୁ ତୁମେ ସମସ୍ତେ ଘରେ ସୁରକ୍ଷିତରେ ରହିଥିବ। ତୁମେ ମାନେ ଘରେ ସମସ୍ତେ ପାଠ ପଢାପଢି କରୁଛ ତ? ହଉ, ଏବେ ଆମେ ଆମର ସାମାଜିକ ପଢିବା। ଫୋର କ୍ଲାସର ସାମାଜିକ ପଢିବା। ଆମେ ସାମାଜିକର ଷଷ୍ଠ ଅଧ୍ୟାୟ ପଢୁଥିଲେ, ଭାରତର ସ୍ୱାଧୀନତାର କାହାଣୀ। ଆମେ ସ୍ୱାଧୀନତା ସଂଗ୍ରାମ ମାନଙ୍କ ସଂଗ୍ରାମ ବିଷୟରେ ପଢିଥିଲେ। ଆଜି ଆମେ ପଢିବା ସ୍ୱାଧୀନତା ସଂଗ୍ରାମୀ ମାନଙ୍କ ବିଷୟରେ। ସମସ୍ତେ ବାହାର କର ସାମାଜିକ ବହିର ପୃଷ୍ଠା 57। ଏଇ ପୃଷ୍ଠା ସମସ୍ତେ ବାହାର କର, ପୃଷ୍ଠା 57। ଆଜି ଆମେ ସ୍ୱାଧୀନତା ସଂଗ୍ରାମୀ ମାନଙ୍କ ବିଷୟରେ ପଢିବା। ଆମ ଦେଶ ଭାରତ ବର୍ଷକୁ ସ୍ୱାଧୀନତା ଆଣିବାରେ ଯେଉଁମାନେ ନିଜର ଜୀବନର ସବୁ ସୁଖକୁ ବଳି ଦେଇ ଦେଇଥିଲେ ଆଉ ପ୍ରାଣପଣେ ଚେଷ୍ଟା କରିଥିଲେ ଆମ ଦେଶକୁ କେମିତି ସ୍ୱାଧୀନତା ଦବା ପାଇଁ, ସେଇ ସ୍ୱାଧୀନତା ସଂଗ୍ରାମୀ ମାନଙ୍କ ବିଷୟରେ ଆମେ ଏଠି ପଢିବା। ବୀର ସୁରେନ୍ଦ୍ର ସାଏ, ତାଙ୍କ ବିଷୟରେ ଆମେ ପ୍ରଥମେ ପଢିବା। ବୀର ସୁରେନ୍ଦ୍ର ସାଏ ସେ କିଏ? 1857 ମସିହାରେ ହୋଇଥିବା ସିପାହୀ ବିଦ୍ରୋହକୁ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ କୁହାଯାଏ। ଆମେ ପଢିଛେ, ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ହଉଛି ସିପାହୀ ବିଦ୍ରୋହ। କିନ୍ତୁ ଏହାର ବହୁ ପୂର୍ବରୁ ଓଡ଼ିଶାରେ ଇଂରେଜ ମାନଙ୍କ ବିରୁଦ୍ଧରେ ଯୁଦ୍ଧ ଆରମ୍ଭ ହୋଇଯାଇଥିଲା। ପ୍ରଥମେ ଗଞ୍ଜାମ ଓ କୋରାପୁଟ ଅଞ୍ଚଳରେ ଏହା ଆରମ୍ଭ ହୋଇଥିଲା, ଆମ ଇଂରେଜ ମାନଙ୍କ ବିରୁଦ୍ଧରେ ଯୁଦ୍ଧ। 1803 ମସିହା ପରେ ପରେ ପୁରୀ, କଟକ, ବାଲେଶ୍ୱର ଓ ସମ୍ବଲପୁର ଅଞ୍ଚଳକୁ ଏହା ଧୀରେ ଧୀରେ ବ୍ୟାପି ଯାଇଥିଲା। ଏହି ଯୁଦ୍ଧ ବିଦ୍ରୋହ ପ୍ରାୟ 1862 ମସିହା ପର୍ଯ୍ୟନ୍ତ ଲାଗି ରହିଥିଲା। 1858 ମସିହା ବେଳକୁ ଇଂରେଜ ମାନେ ସିପାହୀ ବିଦ୍ରୋହକୁ ଦବାଇ ଦେଇଥିଲେ, କିନ୍ତୁ ଓଡ଼ିଶାର ଯୁଦ୍ଧ 1862 ମସିହା ପର୍ଯ୍ୟନ୍ତ ଚାଲି ରହିଥିଲା। ଏହି ସଂଗ୍ରାମକୁ ବୀର ସୁରେନ୍ଦ୍ର ସାଏ ଚଲାଇଥିଲେ। ହେଲା, ମାନେ ସେ ସିପାହୀ ବିଦ୍ରୋହ ବନ୍ଦ ହେଲା ପରେ ମଧ୍ୟ ଆମ ଓଡ଼ିଶାରେ ଏହି ସଂଗ୍ରାମ ଚାଲି ରହିଥିଲା। ତାକୁ କିଏ ଚଲେଇକି ରଖିଥିଲେ? ଆମର ଏଇ ବୀର ସୁରେନ୍ଦ୍ର ସାଏ। ସେ କିଏ? ପିଲାଦିନରୁ ସେ ଯୁଦ୍ଧ ବିଦ୍ୟାକୁ ବହୁତ ଭଲ ପାଉଥିଲେ। କିଏ? ବୀର ସୁରେନ୍ଦ୍ର ସାଏ। ସେ 1809 ମସିହାରେ ସମ୍ବଲପୁର ଜିଲ୍ଲାର ବଡ ଗାଁରେ ରାଜ ପରିବାରରେ ଜନ୍ମ ହୋଇଥିଲେ। 1823 ମସିହାରେ ସମ୍ବଲପୁରର ରାଜା, ଯିଏକି ତାଙ୍କ ନାଁ ହଉଛି କଣ, ମହାରାଜା ସାଏ, ପ୍ରାଣତ୍ୟାଗ କରିଥିଲେ 1823 ମସିହାରେ। ହେଲା, ସମ୍ବଲପୁରର ଯିଏ ରାଜା ଥିଲେ ସେ ପ୍ରାଣତ୍ୟାଗ କଲେ। ତାପରେ କଣ ହେଲା? ତାଙ୍କର ପୁତ୍ର ନଥିବାରୁ ଇଂରେଜ ସରକାର ରାଜ୍ୟ ଦଖଲ କରିବାକୁ ଚେଷ୍ଟା କଲେ। ସେ ଯୋଉ ରାଜା ମରିଗଲେ, ତାଙ୍କର ପୁତ୍ର ନଥିଲେ। ପୁତ୍ର ନଥିଲେ, ରାଜା ପରେ ରାଜାଙ୍କର ପୁତ୍ର ରାଜା ହୁଅନ୍ତି। ଯେହେତୁ ତାଙ୍କର ପୁତ୍ର ନଥିଲେ, ଇଂରେଜ ମାନେ କଣ ଚାହିଁବେ? ତାଙ୍କ ରାଜ୍ୟକୁ ଦଖଲ କରିବା ପାଇଁ ଚାହିଁବେ। ତାଙ୍କ ରାଜବଂଶରେ ପ୍ରକୃତରେ ସୁରେନ୍ଦ୍ର ସାଏ ହିଁ ସିଂହାସନରେ ବସିବା ପାଇଁ ହକଦାର ଓ ଯୋଗ୍ୟ ଥିଲେ ଓ ସମସ୍ତ ପ୍ରଜାମାନେ ମଧ୍ୟ ତାଙ୍କୁ ରାଜା ଭାବେ କଣ ଚାହୁଁଥିଲେ, ସେ କେମିତି ରାଜା ହୁଅନ୍ତୁ କି। ମାତ୍ର ଇଂରେଜ ସରକାର ରାଜ ପରିବାରର ଜଣେ ଅଯୋଗ୍ୟ ବ୍ୟକ୍ତିକୁ ସିଂହାସନରେ ବସାଇବାରୁ ରାଜ୍ୟ ସାରା ଅଶାନ୍ତି ଓ ଗଣ୍ଡଗୋଳ ଚାଲିଲା। କିନ୍ତୁ ଇଂରେଜ ସରକାର କଣ ଚାହୁଁଥିଲେ? ସେ ବହୁତ ଚାଲାକ ଇଂରେଜ ମାନେ। ସେମାନେ କଣ, ଗୋଟେ ଅଯୋଗ୍ୟ ବ୍ୟକ୍ତିକୁ ଯଦି ସିଂହାସନରେ ବସେଇଦେବେ, ସିଏ ଇଂରେଜ ସରକାର ଯାହା ଚାହିଁବେ ସେ ରାଜ୍ୟରେ ସେଇଆ ହବ, କାରଣ ଗୋଟେ ଅଯୋଗ୍ୟ ଲୋକ ରାଜ୍ୟ ସିଂହାସନରେ ବସିଛି। କିନ୍ତୁ ତାଙ୍କର ପ୍ରଜାମାନେ ସେଇଆ ଚାହୁଁନଥିଲେ। ସେ ଚାହୁଁଥିଲେ ବୀର ସୁରେନ୍ଦ୍ର ସାଏ ରାଜ ସିଂହାସନରେ ବସନ୍ତୁ। ଯେହେତୁ ଇଂରେଜ ମାନେ ଗୋଟେ ଅଯୋଗ୍ୟ ଲୋକକୁ ବସେଇଲେ, ତାଙ୍କ ଭିତରେ ଅସନ୍ତୋଷ ହେଲା। ଆଦିବାସୀ ଜାତି ରାଗି ଯାଇ ମରାମରି କଲେ। ମାତ୍ର ଇଂରେଜ ସରକାର ସୁରେନ୍ଦ୍ର ସାଏ ଓ ତାଙ୍କ ଭାଇଙ୍କୁ ହତ୍ୟା ଅପରାଧରେ ଜେଲ ଦଣ୍ଡ ଦେଲେ। ଜେଲରେ 17 ବର୍ଷ ବିତିଲା ପରେ 1853 ମସିହା ସିପାହୀ ବିଦ୍ରୋହ ସମୟରେ ସିପାହୀ ମାନେ ଜେଲ ଭାଙ୍ଗି ଦେବାରୁ ସୁରେନ୍ଦ୍ର ସାଏ ଓ ତାଙ୍କ ଭାଇ ସମ୍ବଲପୁର ଚାଲି ଆସିଥିଲେ। ଯେତେବେଳେ ସିପାହୀ ବିଦ୍ରୋହ ହେଲା, ସିପାହୀ ମାନେ ଜେଲ ଫେଲ ସବୁ ଭଙ୍ଗା ଭଙ୍ଗି କଲେ। ସେଇ ସମୟରେ ସୁରେନ୍ଦ୍ର ସାଏ ଓ ତାଙ୍କ ଭାଇ ସମ୍ବଲପୁରକୁ ପୁଣି ଥରେ ଆସିଗଲେ। ପୁଣି ବିଦ୍ରୋହ ଯୁଦ୍ଧ ଚାଲିଲା। ସୁରେନ୍ଦ୍ର ସାଏ 1859 ମସିହାରୁ 1862 ପର୍ଯ୍ୟନ୍ତ ଘୋର ଜଙ୍ଗଲରେ ରହି ଯୁଦ୍ଧ କରୁଥିଲେ। ଇଂରେଜ ମାନେ ସେ ସମୟରେ ବହୁତ ଚେଷ୍ଟା କଲେ ତାଙ୍କୁ ଧରିବା ପାଇଁ, କିନ୍ତୁ ସେ ଜଙ୍ଗଲରେ ତାଙ୍କୁ ସେତେବେଳେ ଧରି ପାରୁ ନଥିଲେ। ଶେଷରେ ହଠାତ୍ ଦିନେ ଜଙ୍ଗଲ ଘେରାଉ କରି ତାଙ୍କୁ ଗିରଫ କରାଗଲା ଓ ମକଦ୍ଦମା ବିଚାର କରାଗଲା। ଯେହେତୁ ସେ ଜେଲରୁ ବାହାରିକି ଆସିଛନ୍ତି, ଲୁଚିକି ପଳେଇ ଆସିଛନ୍ତି ଜେଲ ଭାଙ୍ଗିକି, ତାଙ୍କୁ ମଧ୍ୟପ୍ରଦେଶର ଅସୁରଗଡ଼ ଦୁର୍ଗରେ ଅଟକବନ୍ଦୀ ରଖାଗଲା। ଗୋଟେ ଅସୁରଗଡ଼ ଦୁର୍ଗ ଠାରେ ତାଙ୍କୁ ଅଟକବନ୍ଦୀ, ବନ୍ଦୀ ହିସାବରେ ରଖାଗଲା। ଅଟକବନ୍ଦୀ ପିଞ୍ଜରା ଭିତରେ ରହିଥିବା ସିଂହ ପରି ସେ ରହି ସେଇ ଦୁର୍ଗରେ ମୃତ୍ୟୁବରଣ କଲେ। ମାନେ ଯେତେବେଳେ ଗୋଟେ ପିଞ୍ଜରାରେ ଦେଖିବ ସିଂହ ରହିଥିବ, ସିଂହ କଣ ପୁରା ଏମିତି ଗୋଟେ କଣରେ ବସିକି ରହିଥାଏ କି? ସିଂହ ସବୁବେଳେ ପୁରା ସେ ପିଞ୍ଜରା ଭିତର ସାରା ରଡି କରିକି ବୁଲୁଥାଏ। ସେ ସେମିତି ପିଞ୍ଜରାରେ ଯେମିତି ସିଂହ ରହେ, ସେଇଭଳି ସେ ଦୁର୍ଗରେ ରହିକି ଶେଷରେ ମୃତ୍ୟୁବରଣ କରିଥିଲେ। ହେଲା, ଏବେ ଆମେ ବୀର ସୁରେନ୍ଦ୍ର ସାଏଙ୍କ ବିଷୟରେ ପଢିଲେ। ଏବେ ପଢିବା ଲକ୍ଷ୍ମୀବାଇଙ୍କ ବିଷୟରେ, ରାଣୀ ଲକ୍ଷ୍ମୀବାଇ। ସମସ୍ତେ ତାଙ୍କ ନାଁ ଶୁଣିଥିବ। ଦେଖିବା, ଉତ୍ତରପ୍ରଦେଶର ଝାନ୍ସୀର ରାଣୀ ଥିଲେ ଲକ୍ଷ୍ମୀବାଇ। ସେ 1853 ମସିହାରେ ବାରାଣସୀରେ ଜନ୍ମ ହୋଇଥିଲେ ଓ ତାଙ୍କର ପିଲାଦିନର ନାମ ଥିଲା ମଣିକର୍ଣ୍ଣିକା। ପିଲାଦିନରୁ ସେ ମାଙ୍କୁ ହରାଇଥିଲେ। ମାନେ ସେତେବେଳେ ପିଲା ଛୋଟ ଥିଲେ, ତାଙ୍କ ମା ମରିଯାଇଥିଲେ, ମାଙ୍କୁ ହରାଇଥିଲେ ସେ ଓ ପିତାଙ୍କ ପାଖରେ ରହି ସେ ଯୁଦ୍ଧ ଶିକ୍ଷା କରିଥିଲେ। ତାଙ୍କର ସ୍ୱପ୍ନ ଥିଲା ସେ ଶିବାଜୀଙ୍କ ପରି ବୀର ହେବେ। ଶିବାଜୀ ହେଲେ ଆମର ମରାଠାର ରାଜା। ସେ ବୀର ଯେମିତି, ଶିବାଜୀ ଯେମିତି ବୀର ଥିଲେ, ସେ ତାଙ୍କର ସ୍ୱପ୍ନ ଥିଲା ସେ ମଧ୍ୟ ଶିବାଜୀଙ୍କ ପରି ବୀର ହେବେ। ତାଙ୍କର ଝାନ୍ସୀ ରାଜାଙ୍କ ସହିତ ବିବାହ ହୋଇଗଲା। କାହାଙ୍କର? ରାଣୀ ଲକ୍ଷ୍ମୀବାଇଙ୍କର। ବିବାହର 3 ବର୍ଷ ପରେ ତାଙ୍କର ସ୍ୱାମୀ ଓ ପୁତ୍ର ଦୁହେଁ ମୃତ୍ୟୁବରଣ କଲେ। ତାଙ୍କ ବିବାହର 3 ବର୍ଷ ପରେ ତାଙ୍କ ସ୍ୱାମୀ ଆଉ ତାଙ୍କ ପୁତ୍ର ଦି ଜଣ ଯାକ ମୃତ୍ୟୁବରଣ କଲେ। ସେତେବେଳେ ଇଂରେଜ ଶାସନ ଚାଲିଥିଲା। ଇଂରେଜ ମାନେ କଣ କରୁଥିଲେ? ଯେଉଁ ରାଜ୍ୟରେ ରାଜା ନଥିଲେ ସେ ରାଜ୍ୟକୁ ଦଖଲ କରୁଥିଲେ। ଯେଉଁ ରାଜ୍ୟର ରାଜାଙ୍କର ପୁଅ ନଥିଲେ ତାଙ୍କୁ ସେ ରାଜ୍ୟ ମଧ୍ୟ ଦଖଲ କରୁଥିଲେ। ତାପରେ କଣ ହେଲା ଦେଖିବା। ବିବାହର 3 ବର୍ଷ ପରେ ତାଙ୍କ ସ୍ୱାମୀ ଓ ପୁତ୍ର ଦୁହେଁ ମୃତ୍ୟୁବରଣ କରିଥିଲେ। ସେ ସମୟରେ ଭାରତରେ ଇଂରେଜ ମାନେ ତାଙ୍କର ରାଜ୍ୟ ଦଖଲ କରୁଥିଲେ। ଯୋଉମାନଙ୍କର ରାଜା ମରିଯାଉଥିଲେ ଆଉ ଯୋଉମାନଙ୍କର ପୁତ୍ର ନଥିଲା ସେଇମାନଙ୍କର ଦଖଲ କରୁଥିଲେ। ଲକ୍ଷ୍ମୀବାଇଙ୍କୁ ମଧ୍ୟ ଇଂରେଜ ସରକାର ଯୁଦ୍ଧ କରି ସେଠାରେ ଯୁଦ୍ଧ କରି ଝାନ୍ସୀରୁ କଣ କଲେ? ବିତାଡ଼ିତ କରିଦେଲେ। ଲକ୍ଷ୍ମୀବାଇଙ୍କ ସହିତ ବି ଇଂରେଜ ମାନେ ଯୁଦ୍ଧ କଲେ। ଯେହେତୁ ତାଙ୍କ ସ୍ୱାମୀ ଆଉ ତାଙ୍କ ପୁଅ କେହି ନାହାନ୍ତି, ତାଙ୍କ ସହିତ ଯୁଦ୍ଧ କରି ଲକ୍ଷ୍ମୀବାଇଙ୍କୁ ତାଙ୍କ ରାଜ୍ୟରୁ ବାହାର କରିଦେଲେ। ଲକ୍ଷ୍ମୀବାଇ ସେତେବେଳେ କଣ କଲେ? ତାପରେ ଯେତେବେଳେ ସେ ରାଜ୍ୟରୁ ତାଙ୍କୁ ବାହାର କରିଦେଲେ, ସେ ପୁଣି ଅନ୍ୟ ରାଜ୍ୟକୁ ଗଲେ। ତାଙ୍କ ରାଜ୍ୟରୁ ବାହାର କଲା ପରେ ସେ ଅନ୍ୟ ରାଜ୍ୟକୁ ଗଲେ ଓ ସେଠାରେ ରାଜା ରାଓ ସାହେବ ଓ ତାନ୍ତିଆ ତୋପେଙ୍କ ସାହାଯ୍ୟରେ ଯୁଦ୍ଧ ପାଇଁ ପୁଣି ପ୍ରସ୍ତୁତ ହେଲେ। ସେ ଚାହିଁଲେ ନିଜ ଝାନ୍ସୀକୁ ସେ ପୁଣି କେମିତି ଇଂରେଜ ମାନଙ୍କ ଠାରୁ ଫେରାଇ ଆଣିବେ। ସେହି ସମୟରେ 1857 ମସିହାରେ ସିପାହୀ ବିଦ୍ରୋହର ଏହା ହଉଛି ଏକ ଘଟଣା। ଆମେ ପଢିଛେ ଆଗରୁ, ସିପାହୀ ବିଦ୍ରୋହରେ ରାଣୀ ଲକ୍ଷ୍ମୀବାଇ ଭାଗ ନେଇଥିଲେ। ରାଣୀ ଲକ୍ଷ୍ମୀବାଇ ପୁଣି ଝାନ୍ସୀ ଦଖଲ କରି ଶାସନ କଲେ। ସେ ଇଂରେଜ ମାନଙ୍କ ପାଖରୁ ନିଜ ରାଜ୍ୟ ଝାନ୍ସୀକୁ ପୁଣି ନେଇ ଆସି ପୁଣି ଶାସନ କରୁଥିଲେ। ମାତ୍ର 1859 ମସିହାରେ ଇଂରେଜ ମାନେ ହଠାତ୍ ଝାନ୍ସୀ ଆକ୍ରମଣ କଲେ। ଇଂରେଜ ମାନେ ପୁଣି ହଠାତ୍ ଝାନ୍ସୀ ଆକ୍ରମଣ କଲେ। ରାଣୀ ଲକ୍ଷ୍ମୀବାଇ ଖୁବ ବୀରତ୍ୱର ସହ ଯୁଦ୍ଧ କରି ପ୍ରାଣ ଦେଲେ। ଝାନ୍ସୀ ଇଂରେଜ ମାନଙ୍କର ଅଧୀନ ହେଲା। ଝାନ୍ସୀ ପୁଣି ଥରେ ଇଂରେଜ ମାନଙ୍କର ଅଧୀନ ହେଲା। ମାତ୍ର ତାଙ୍କର ସ୍ୱଦେଶର ସ୍ୱାଧୀନତା ପାଇଁ ଯେଉଁ ବୀରତ୍ୱପୂର୍ଣ୍ଣ ସଂଗ୍ରାମ, ତାହା ସବୁଦିନ ପାଇଁ ଦେଶବାସୀଙ୍କର ମନରେ ରହିଗଲା। ହେଲା, ଠିକ ଅଛି ପିଲାମାନେ, ଆଜି ତୁମେ ଏ ଲକ୍ଷ୍ମୀବାଇଙ୍କ ପର୍ଯ୍ୟନ୍ତ ପଢି ଦେଇଥିବ। 57 58 ପୃଷ୍ଠା ଘରେ ଭଲ ଭାବରେ ଟିକେ ପଢିକି ଅଭ୍ୟାସ କରିନବ। ଧନ୍ୟବାଦ।